ସଂସଦରେ ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସମାଜର ସବୁ ବର୍ଗର ଲୋକଙ୍କ ପାଇଁ ଏହି ବଜେଟ୍ର ବ୍ୟବସ୍ଥା କରାଯାଇଛି। ଏହା ସହିତ ସବକା ସାଥ ସବକା ବିକାଶ ଓ ସବକା ପ୍ରୟାସ ଚାଲୁ ରହିଛି ବୋଲି ନିର୍ମଳା ସୀତାରମଣ କହିଛନ୍ତି। ଗରିବଙ୍କୁ ପକ୍କା ଘର ଯୋଗାଇ ଦିଆଯାଉଛି ଏବଂ ଆଗାମୀ 5 ବର୍ଷ ଭିତରେ ଆଉ 2 କୋଟି ଘର ଯୋଗାଇ ଦିଆଯିବ ବୋଲି ଘୋଷଣା କରାଯାଇଛି। ଏହାସହ ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ମଧ୍ୟ ଖୁସି ଖବର ଶୁଣିବାକୁ ମିଳିଛି। ରେଳ ଯାତ୍ରୀଙ୍କ ସୁବିଧା ପାଇଁ ବନ୍ଦେ ଭାରତ ଲାଇନ୍ରେ 40,000 ଟ୍ରେନ୍ କୋଚ୍ ପରିବର୍ତ୍ତନ କରାଯିବ ଏବଂ ଏକ ଅର୍ଥନୈତିକ କରିଡର ସୃଷ୍ଟି କରାଯିବା ଦ୍ୱାରା ଟ୍ରେନ୍ କାର୍ଯ୍ୟରେ ମଧ୍ୟ ଉନ୍ନତି ହେବ। ଶକ୍ତି ଖଣିଜ ଏବଂ ସିମେଣ୍ଟ ପାଇଁ 3 ନୂଆ କରିଡର ଆରମ୍ଭ ହେବ ବୋଲି କୁହାଯାଇଛି। ଏହାସହ ଅଙ୍ଗନବାଡ଼ି ସେକ୍ଟରକୁ ଅପଗ୍ରେଡ୍ କରାଯିବ। ଆଶାକର୍ମୀ ଅଙ୍ଗନବାଡ଼ି କର୍ମୀ ଓ ସହକର୍ମୀଙ୍କୁ ଆୟୁଷ୍ମାନ ଯୋଜନାରେ ଲାଭ ମିଳିବ। ସେମାନଙ୍କୁ ଆୟୁଷ୍ମାନ ଭାରତରେ ସାମିଲ କରାଯିବା ସହ ସର୍ଭାଇକାଲ କ୍ୟାନ୍ସରକୁ ପ୍ରତିରୋଧ ପାଇଁ ଟିକାକରଣ ବୃଦ୍ଧି କରାଯିବ। ଏହା ସହିତ ଦେଶର ପର୍ଯ୍ୟଟନ କ୍ଷେତ୍ରରେ ସରକାର ଯଥେଷ୍ଟ ବିନିଯୋଗ କରିବେ ବୋଲି ଆଜି ଅନ୍ତରୀଣ ବଜେଟ୍ 2024 ଭାଷଣରେ କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସେ କହିଛନ୍ତି କି ପର୍ଯ୍ୟଟନ ଭିତ୍ତିଭୂମିରେ ଉନ୍ନତି ଆଣିବା ପାଇଁ ସରକାର କେନ୍ଦ୍ରଶାସିତ ଅଞ୍ଚଳ ଲାକ୍ଷାଦ୍ୱୀପରେ ସ୍ୱତନ୍ତ୍ର ଦୃଷ୍ଟି ରଖି ନିବେଶ କରିବେ, ଯାହା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ। ତେବେ ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାକ୍ଷାଦ୍ୱୀପ ଯାଇ ଲୋକମାନଙ୍କୁ ସେଠାକୁ ଯିବା ପାଇଁ ନିବେଦନ କରିଥିଲେ। ଏହାପରେ ମାଳଦ୍ୱୀପ ରାଷ୍ଟ୍ରପତି ଓ କିଛି ମନ୍ତ୍ରୀ ଏହା ଉପରେ ଅତ୍ୟଧିକ ଅଶ୍ଳୀଳ ତଥା ଆପତ୍ତିଜନକ ପୋଷ୍ଟ କରିଥିଲେ। ଏହାପରେ ଭାରତ ଏବଂ ମାଳଦ୍ୱୀପ ମଧ୍ୟରେ ଗୁରୁତର ତିକ୍ତତା ସୃଷ୍ଟି ହୋଇଥିଲା, ଯାହାକୁ ନେଇ ଭାରତୀୟମାନେ ଆକ୍ରୋଶମୂଳକ ଭାବେ ମାଳଦ୍ୱୀପ ବଦଳରେ ଲାକ୍ଷାଦ୍ୱୀପକୁ ଏକ ବିକଳ୍ପ ଗନ୍ତବ୍ୟସ୍ଥଳ ଭାବେ ଭାବୁଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ରାଇଟ୍।